ନମସ୍କାର ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଲା ଏବଂ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ପେମେଣ୍ଟଟି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସ୍କ୍ରିନସଟ୍ଟି ଶୋ ହେଉଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଯେଉଁଟାକି ତୃତୀୟ ପର୍ଯ୍ୟାୟରେ ଆସିବାର ଥିଲା, ଯେମିତି ଆସିଯାଇଛି, 12 ବାଜିକି 34 ମିନିଟ୍ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଆକାଉଣ୍ଟକୁ ଆସିଯାଇଛି। ଆପଣଙ୍କ ମୋବାଇଲରେ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ବି ଏମିତି ଗୋଟେ ମେସେଜଟି ଆସିଥିବ। ଯଦି ମେସେଜ ଆସିନାହିଁ, ଆପଣମାନେ କ'ଣ କରିବେ? ବ୍ୟାଙ୍କକୁ ଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଯାଆନ୍ତୁ, ବ୍ୟାଙ୍କ ଆକାଉଣ୍ଟଟିକୁ ଅପଡ଼େଟ୍ କରିନିଅନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ, ଯେମିତିକି ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଆସିଛି କି ନାହିଁ। ଆପଣମାନେ ତ ଦେଖିପାରିଲେ, ପ୍ରୁଫ୍ ପ୍ରମାଣ ସହିତ ଆପଣଙ୍କୁ ଦେଖେଇଦେଲି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କାଟି 24 ନଭେମ୍ବର 12 ବାଜିକି 34 ମିନିଟ୍ରେ ଆମର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ, ନିଜର ଆକାଉଣ୍ଟଟିକୁ ନିଜ ମାଆଙ୍କର କିମ୍ବା ନିଜ ନାନୀଙ୍କର କିମ୍ବା ନିଜ ରିଲେଟିଭ୍ଙ୍କର ଆକାଉଣ୍ଟଟିକୁ ଚେକ୍ କରନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଆସିଛି କି ନାହିଁ ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।